ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲନାଥ ଶର୍ମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମଚିନ୍ତନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ଗୁରୁଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜି ଆମେ ଗୁରୁଙ୍କ ପାଦ ପଙ୍କଜରେ ଶରଣ, ଏହାକୁ ନେଇ ମୋର ଏହି ଉପସ୍ଥାପନା। ପ୍ରିୟ ସୁଧୀବୃନ୍ଦ, ଜୀବନରେ ଗୁରୁଙ୍କ ସତ୍ତା, ଗୁରୁଙ୍କ ସାନ୍ନିଧ୍ୟ, ଗୁରୁଙ୍କ ଶରଣାଗତି ସମସ୍ତଙ୍କର ଆବଶ୍ୟକତା ରହିଛି। ଏଇ ଯେଉଁ ଶରଣାଗତି, ଏହା ଏକମାତ୍ର ଭକ୍ତି ନୁହେଁ, ଏହା ହେଉଛି ଜ୍ଞାନ, ସାଧନା ଓ ମୋକ୍ଷର ପଥ। ଶାସ୍ତ୍ର କହେ, ଗୁରୁ ବିନା ଜ୍ଞାନ ନାହିଁ। ଗୁରୁ ହେଉଛନ୍ତି ଅନ୍ଧକାରରୁ ପ୍ରକାଶକୁ ନେଇଯାଉଥିବା ଏକ ଦୀପ ସଦୃଶ। ଗୁରୁଙ୍କ ପାଦ ପଙ୍କଜ, ଯେଉଁଥିରେ ଦେବୀ ଦେବତାଙ୍କ ବାସ ରହିଥାଏ। ଶ୍ରୀ ଶଙ୍କରାଚାର୍ଯ୍ୟ କହିଥିଲେ, ଗୁରୁଙ୍କ କୃପା ବିନା କେବେ ମଧ୍ୟ ବ୍ରହ୍ମଜ୍ଞାନ ଲଭ୍ୟ ନୁହେଁ। ଗୁରୁଙ୍କ କୃପା ବା ଗୁରୁଙ୍କ ସାନ୍ନିଧ୍ୟ ବିନା ଆମେ କୌଣସି ଜ୍ଞାନ କେବେ ବି ପ୍ରାପ୍ତ କରିପାରିବା ନାହିଁ। କାହିଁକି ଗୁରୁଙ୍କ ପାଦକୁ ଆମେ ପଙ୍କଜ ବୋଲି କହୁଛେ? ପଦ୍ମ ଯେପରି କାଦୁଅ ମଧ୍ୟରେ ପ୍ରସ୍ଫୁଟିତ ହୋଇଥାଏ, ତାହା ମଧ୍ୟରେ କୌଣସି ମଳିନତା ଲାଗିନଥାଏ। ପଙ୍କ ମଧ୍ୟରେ ସେ ଫୁଟିଲେ ମଧ୍ୟ ତା ମଧ୍ୟରେ କୌଣସି ମଳିନତା ଲାଗିନଥାଏ। ସେହିପରି ଗୁରୁଙ୍କ ପାଦ ସମସ୍ତ ସାଂସାରିକ ଦୁଃଖ, ସମସ୍ତ କ୍ଲେଶକୁ ଅତିକ୍ରମ କରି ଶୁଦ୍ଧ, ପବିତ୍ର ଓ ଦିବ୍ୟ ଅବସ୍ଥାର ପ୍ରତୀକ। ଶରଣ ନେବାର ଅର୍ଥ ହେଉଛି ନିଜକୁ ସମର୍ପିତ କରିବା, ଗୁରୁଙ୍କ ପାଦରେ ନିଜକୁ ସମର୍ପି ଦେବା, ଗୁରୁଙ୍କୁ ଆଶ୍ରା କରିବା, ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିବା ଏବଂ ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ କରିବା। ଏହା ହେଉଛି ଶରଣର ଅର୍ଥ। ଆମେ ଯଦି ଗୁରୁଙ୍କ ଶରଣାପନ୍ନ ହେଉଛେ, ତାହେଲେ ଆମ ଜୀବନର ସବୁ ଦୁଃଖ କ୍ଲେଶ ସବୁ ଆପେ ଆପେ ନାଶ ହେଇଯିବ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବଦ୍ଗୀତାରେ କହିଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଅର୍ଥାତ୍ ଜ୍ଞାନ ପାଇବାକୁ ଗୁରୁଙ୍କ ପାଦ ପଦ୍ମରେ ପ୍ରଣିପାତ କର, ଗୁରୁଙ୍କ ସେବା କର, ଶ୍ରଦ୍ଧାରେ ପ୍ରଶ୍ନ ବି କର। ଏହି ପାଦ ପଦ୍ମରେ ଶରଣାଗତି କେବଳ ପ୍ରଣାମ ନୁହେଁ, ମନ, ବୁଦ୍ଧି ଓ ଆତ୍ମାର ସମର୍ପଣ। ଆମେ ଯଦି ନିଜକୁ ଏ ହୃଦୟକୁ ସମର୍ପି ଦେବା ସହିତ ଆମ ମନ, ଆମ ବୁଦ୍ଧି, ଆମ ଆତ୍ମାକୁ ଗୁରୁଙ୍କ ପାଦରେ ସମର୍ପଣ କରିବା, ତାହେଲେ ସେଇ ସମର୍ପିତ ମନ, ସମର୍ପିତ ଭାବନା ଆମକୁ ଆମ ଜୀବନର ସାର୍ଥକତା ବା ଜୀବନର ଯେଉଁ ପ୍ରକୃତ ମୂଲ୍ୟ, ତାହା ଆମେ ଅବଗତ ହୋଇପାରିବା। ଇତିହାସରେ ଅନେକ ଉଦାହରଣ ମଧ୍ୟ ରହିଛି, ଯେପରି ଏକଲବ୍ୟ ଶ୍ରୀ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ପଦ୍ମରେ ମନ ପୁଜି, ମନରେ ପୁଜି ସେଥିରୁ ଦକ୍ଷତା ଲାଭ କରିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜ ଗୁରୁଙ୍କ ପାଦ ପଦ୍ମରେ ସଦା ସମର୍ପିତ ହୋଇ ସମସ୍ତଙ୍କୁ ଭକ୍ତିର ପଥ ଦେଇଯାଇଛନ୍ତି। ପ୍ରତ୍ୟେକ ଶିଷ୍ୟ ପାଇଁ ଗୁରୁଙ୍କ ପାଦ ପଦ୍ମ ସର୍ବୋଚ୍ଚ ସାଧନାର କେନ୍ଦ୍ର, ସାଧନାର କ୍ଷେତ୍ର। ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ନିଜ ଜୀବନକୁ ଗୁରୁଙ୍କ ପାଦ ପଦ୍ମରେ ଅର୍ପଣ ପୂର୍ବକ ଆମେ ନମ୍ରତାର ଅଭ୍ୟାସ କରିବା, ଅହଙ୍କାରକୁ ପରିତ୍ୟାଗ କରିବା, ଜ୍ଞାନକୁ ଗ୍ରହଣ କରି ସାଧନାକୁ ଶୁଦ୍ଧ ମନରେ ଗ୍ରହଣ କରିବା। ପ୍ରକୃତରେ ଗୁରୁଙ୍କ ପାଦ ପଦ୍ମ ହେଉଛି ସତ୍ୟ, ଜ୍ଞାନ ଓ ଦୟାର ଶ୍ରେଷ୍ଠ ସ୍ଥାନ। ଗୁରୁଙ୍କ ପାଦ ପଦ୍ମରେ ଆମେ ଯଦି ନିଜକୁ ସମର୍ପଣ କରିଦେଉଛେ, ତାହେଲେ ଆମେ ସତ୍ୟ ପଥରେ ପରିଚାଳିତ ହୋଇପାରିବା। ଜ୍ଞାନ ଓ ଦୟାର ଯେଉଁ ସ୍ଥାନ, ତାହା ବି ମଧ୍ୟ ଆମେ ପ୍ରାପ୍ତ କରିପାରିବା। ଜୀବନରେ ଯଦି ସତ୍ୟକୁ ଜିଣିବାକୁ ଏବଂ ଆତ୍ମାର ଉଦ୍ଧାର କରିବାକୁ ଚାହୁଁଛନ୍ତି, ତେବେ ଗୁରୁଙ୍କ ପାଦ ପଦ୍ମରେ ଶରଣାଗତି ପୂର୍ବକ ଗୁରୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପି ଦିଅନ୍ତୁ। ଗୁରୁଙ୍କ ପାଦ ପଦ୍ମ ହେଉଛି ସମସ୍ତ ସିଦ୍ଧିର ଦ୍ୱାର। ଆମେ ଗୁରୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପି ଦେଲେ ନିଜ ଜୀବନର ପଥ, ନିଜ ଜୀବନର ଲକ୍ଷ୍ୟ, ଏ ସମସ୍ତ ସିଦ୍ଧି ଆମେ ପ୍ରାପ୍ତ କରିପାରିବା। ଆମର ଏହି ଆତ୍ମଚିନ୍ତନର ପ୍ରୟାସକୁ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଗୁରୁତତ୍ଵର ପ୍ରସାର ପୂର୍ବକ ଆମକୁ ଆଗେଇ ନେବାରେ ସହାୟକ ହେବେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ସ୍ୱର ବିଜ୍ଞାନ।